ମୁଇଁ ମହୁଲପାଲି ବ୍ରିଜ୍ ନିକେ ପଲେଇ ଆଇଛେଁ। ଆଉ ମହୁଲପାଲି ବ୍ରିଜ୍ ତ ଅଲରେଡ଼ି ମୁଇଁ ଉପରୁ ଦେଖି ସାରିଥିଲି ନ। ଆଉ ଦେଖୁନ୍ ମୁଇଁ ତଲାରୁ ଟିକେ ଦେଖି ଦଉଛେଁ, ଭିଡ଼ିଓକେ ଦେଖୁଥନ୍। ତାପରେ ଗାଧି ଆସିଥିଲି ମୁଇଁ ମହୁଲପାଲି ବ୍ରିଜ୍ ନିକେ। ଆଉ ଇଟା ଦେଖୁନ୍ ଯେନ୍ଟା କି ହଉଛେ କେଡ଼େ, ମୁଇଁ ଟ୍ରାଏପଡ଼୍ ଟିକେ ଭୁଲି ଗଲି ଆନ୍ବାର୍ ଲାଗି, ଇଟା ହାତ ଥରି ସୁଟିଂ କରିଦେଉଛେଁ ନ କ୍ୟାମେରାକେ। ତ ଦେଖୁନ୍ ଦେଖୁଥନ୍ ମୁଇଁ ବ୍ୟାକ୍ କ୍ୟାମେରା ଟିକେ ଚାଲୁ କରିକି ଦେଖେଇ ଦଉଛେଁ ବ୍ରିଜ୍କେ, ବ୍ରିଜ୍ର ତଲ୍କେ ଟିକେ ଭଲ୍ କରି ଦେଖୁଥନ୍। ଇଟା ବ୍ରିଜ୍ର ତଲ୍, ଇଟା ଦେଖୁନ୍ କେଡ଼େ କେଡ଼େ ପିଲର୍ ମାନେ ଲାଗିଛି। ଆଉ ଇଟା ଯେନ୍ଟାକି ପୁରା ତଲୁ ଉପର୍କେ ଦେଖେଇ ଦଉଛେଁ, ଦେଖୁନ୍ ଦେଖିପାରୁଥିବେ। ଆଉ ଇଟା ଦେଖୁନ୍ ପୁରା କେତେ ଲମ୍ବା ଅଛି, ଆଉ ତଲ୍ ଟିକେ ଦେଖିଦଉନ୍ କେନ୍ତା କେନ୍ତା ଅଛି, ଦେଖୁନ୍ ତଲ୍ ଦେଖିପାରୁଥିବେ କେନ୍ତା କେନ୍ତା ଅଛି। ବେଶୀ ବେଲେ ମୁଇଁ ସୁଟିଂ ନି କରେନ, ମୁଁ ପଲଉଛେଁ ନ। ଆଉ ଇଟା ଥିଲା ଆଜିର ଭିଡ଼ିଓ ଏ, ଭିଡ଼ିଓ ଯଦି ଭଲ ଲାଗିଲା ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେଉନ, ଏନ୍ତା ନୂଆ ଭିଡ଼ିଓ ଦେଖ୍ବାର୍ ଲାଗି। ତଲାରୁ ଇଟା ଦେଖୁନ୍ କେନ୍ତା ଅଛି, ଉପର ଆଡ଼ୁ ତ ଆପଣମାନେ ଦେଖିଥିବେ, ମହୁଲପାଲି ବ୍ରିଜ୍ର ତଲ୍କେ ଟିକେ ନି ଦେଖିଥିବେ। ତା ତ ଦେଖୁନ୍ ଭିଡ଼ିଓକେ ଦେଖେଇ ଦେଉଛେଁ, ତଲାଡ଼ୁ ଟିକେ ଦେଖୁନ୍ କେନ୍ତା ଦିଶୁଛି ବ୍ରିଜ୍। ଦେଖୁନ୍ ମହୁଲପାଲି ବ୍ରିଜ୍ ଉପର କେଡ଼େ ଗୁମା ଉଠିଛି, ଦେଖୁନ୍ ତଲିଟା ଟିକେ ଗୁମା, ବଡ଼ ବଡ଼ ଗୁମା। ମହୁଲପାଲି ବ୍ରିଜ୍ର ଭିଡ଼ିଓ ତ ଉପର ଆଡ଼ୁ ଦେଖିଥିଲେ, ତ ଏଇଟା ମହୁଲପାଲି ବ୍ରିଜ୍ ପୁରା ତଲ୍କେ ଆସିକି ଦେଖି ଦେଉଛେଁ, ସୁଟିଂ କରି ଦେଉଛେଁ। ଦେଖୁନ୍ କେତେ ଲମ୍ବା ଅଛି, ଆଉ ତଲାଡ଼ୁ ଇଟା କେନ୍ତା କେନ୍ତା ଜଏଣ୍ଟ କରାହେଇଛି, ଆଉ କେନ୍ତା କେନ୍ତା ଭିଡ଼ିଓ ଇଟା ବନା ହେଇଛି ଦେଖୁନ୍ ଟିକେ ଦେଖିଦଉନ୍। ର ଆଉ ଟିକେ ମୁଇଁ ଆଗ୍କେ ଦେଖେଇ ଦେଉଛେଁ, ଦେଖୁନ୍ ପୁରା ଇ ମୂର୍ଷା ସେ ମୂର୍ଷା ମୁଇଁ ଇଟା ପଲେଇ ଆସିଛେଁ ମହୁଲପାଲି ବ୍ରିଜ୍ ନିକେ। ଆଉ ଇଟା ଦେଖୁନ୍ ଉପର ଦେଖେଇ ଦେଉଛେଁ କେତେ ଡେଙ୍ଗ ଅଛେ, ଆଉ କେଡ଼େ କେଡ଼େ ଗୁମା ମାନେ ଅଛେ ଦେଖୁନ୍, ଇଟା ଦିଶୁଛେ ଗୁମା ମାନେ। ତ ପଦମ୍ପୁର ଟିକେ ଆସିଥିଲି ମହୁଲପାଲି ବ୍ରିଜ୍ ତଲ୍କେ ଇଟା ପଲେଇ ଆସିଛେଁ, ଇଟା ଆଉ ସୁଟିଂ କରିଛେଁ। ତ ଭିଡ଼ିଓକେ ଦେଖୁଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେଉନ, ଏନ୍ତା ନୂଆ ଭିଡ଼ିଓ ଦେଖ୍ବାର୍ ଲାଗି, ଆଗ୍କେ ନୂଆ ନୂଆ ଭିଡ଼ିଓ ବହୁତ ଆସ୍ବା। ଆଉ ଏଇଟା ପଳେଇ ଯାଇଛେ ମହୁଲପାଲି ବ୍ରିଜ୍, ଦେଖୁନ୍ ଦେଖିପାରୁଥିବେ କେଡ଼େ କେଡ଼େ ପିଲର୍ ମାନେ ଲାଗିଛି। ତ ଏଇଟା ସେ ଦେଖୁନ୍ ମହୁଲପାଲି ବ୍ରିଜ୍, ଆଉ ଏଇଟା ଗାଡ଼ି ଥି ଯାଉଛେଁ, ଦେଖୁନ୍ ଗାଡ଼ି ଇଟା ଯାଉଛି ଦେଖିପାରୁଥିବେ, କ'ଣ ବସିଛେ ଏଇଟା। ଆଉ ଇଟା ଦେଖୁନ୍ ମୁଇଁ ଗାଡ଼ି ଦେଇ ବସିକି ସୁଟିଂ କରୁଛେଁ, ଇଟା ଯେନ୍ଟାକି ମହୁଲପାଲି ବ୍ରିଜ୍ର ଇଟା ଉପରେ। ଆଉ ଅଲରେଡ଼ି ମୁଇଁ ଦେଖାଲି ତଲ ତଲର ଭିଡ଼ିଓ ମୁଇଁ ଦେଖାଲି, ତଳେ ଦେଖୁନ୍ ଯାଉଛେ ଆମେ ଗାଡ଼ି ଥି, ଆଉ ଏଇଟା ଧୀରେ ଧୀରେ ଯାଉଛେଁ।